ଛୋଟିଆ କ୍ୟାବିନ୍ରେ ଏ ଜଳଖିଆ ଦୋକାନ 8 ବର୍ଷ ତଳେ ଥିଲା, ଆଜି ବି ଅଛି। ହେଲେ ଏଇ 2 ଦିନ ହେଲା କିନ୍ତୁ ଯେମିତି ଅଧିକ ଫୁର୍ତ୍ତି ହୋଇଯାଇଛନ୍ତି ବାଲେଶ୍ୱରର ଶଙ୍କର୍ଷଣ ବେହେରା, କାରଣ ସେ ଏବେ ଠକି ହୋଇଯାଇଥିବା ଟଙ୍କା ଫେରି ପାଇଛନ୍ତି। 2010 ମସିହାରେ ଫ୍ୟୁଚର ଡେଭଲପ୍ ଚିଟ୍ଫଣ୍ଡ ସଂସ୍ଥାରେ ରଖିଥିଲେ 6000 ଟଙ୍କା। ଭାବିଥିଲେ ଅଧିକ ସୁଧ ସହ ଟଙ୍କା ମିଳିଲେ ପୁଅର ପଢ଼ାରେ ଲାଗିବ। ହେଲେ କମ୍ପାନୀ ରାତାରାତି ଉଭାନ ହେବା ପରେ ସବୁ ସ୍ୱପ୍ନ ମଉଳି ଯାଇଥିଲା। ଏବେ ରାଜ୍ୟ ସରକାରଙ୍କ କର୍ପସ ଫଣ୍ଡରୁ ବାଲେଶ୍ୱର ଜିଲ୍ଲାର କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇ ଟଙ୍କା ପ୍ରଦାନ ବେଳେ ତାଙ୍କ ପାଳି ପଡ଼ିଛି। ସେମିତି ଆଉ ଜଣେ ହେଲେ ସହଦେବଖୁଣ୍ଟା ଅଞ୍ଚଳର ମାଧବୀଲତା ସାହୁ। ସେ ମଧ୍ୟ ଫ୍ୟୁଚର ଲାଇଫ୍ ଚିଟ୍ଫଣ୍ଡରେ ଝିଅ ଓ ନିଜ ନାଁରେ 6000 ଟଙ୍କା ଲେଖାଏଁ ରଖିଥିଲେ। କଷ୍ଟ ଅର୍ଜିତ ଧନ ଫେରି ପାଇବାକୁ ଅନେକ ଥର ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି, ଆଉ ଶେଷରେ ତାଙ୍କ ମୂଳଧନ ମିଳିଛି। ସେ ଯେତିକି ରଖିଥିଲେ ସେତିକ ପାଇଲେ କମ୍ପାନୀ ଗଭର୍ଣ୍ଣମେଣ୍ଟ ଆଉ ତାର ସବୁ ଲାଭ ଖାଇଗଲା। ବର୍ଷକର ଯେତିକ ଡବଲ ହେବା କଥା ସେଇଟା ବର୍ଷକର ନେଇକି 6 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ସେତିକ ଦେଉଛି। ସେମିତି କିଛି ଆଶା ନଥିଲା, ଯାହା ଯେମିତି ମିଳିଲା ମିଳିଲା। ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ତ ପଇସା ପାଇଲିନି, ତା ଛଡ଼ା ଅଦରମାନେ ବି ସବୁ ଲିଷ୍ଟ ଆସିଯାଇଛି, ସେମାନେ ପଇସା ପାଇବେ। ଆଉ ପଇସା ଲୋକ ପାଇନେ ବି ଆମକୁ ନିଶ୍ଚିତ ସେ ଖୁସି ମନେ କରିବେ ଯେ ଯାହା ହଉ ଏମାନେ ପ୍ରକୃତରେ ଘୁରୁଥିଲେ, କିଛି ଆମ ପାଇଁ କଲେ ବା ଗଭର୍ଣ୍ଣମେଣ୍ଟ ଆମକୁ ପଇସା ଫେରେଇଲେ। ହେଲେ ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳର ଏ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଗୋଲକ ଦାସ କିନ୍ତୁ ଚିଟ୍ଫଣ୍ଡରେ ଲଗାଇଥିବା ଟଙ୍କା ଫେରି ପାଇବେ କି ନାହିଁ ତାକୁ ନେଇ ଆଶଙ୍କାରେ। ଚିଟ୍ଫଣ୍ଡ ଠକଙ୍କ ପ୍ରଲୋଭନରେ ପଡ଼ି ଅବସର ପରେ ପାଇଥିବା 66 ଲକ୍ଷ ଟଙ୍କାକୁ ଅର୍ଥତତ୍ତ୍ୱ ଓ ଗ୍ରୀନ୍ ଇଣ୍ଡିଆ ସଂସ୍ଥାରେ ଡିପୋଜିଟ୍ କରିଦେଇଥିଲେ। କମ୍ପାନୀଙ୍କ ପ୍ରତିଶ୍ରୁତି ମୁତାବକ ନୂଆ ଘର କି ସୁଧ ତ ମିଳିଲାନି, ବରଂ ମୂଳ ବୁଡ଼ିଗଲା। ଏବେ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ଆରମ୍ଭ ହୋଇଥିବା ବେଳେ ପ୍ରଶ୍ନ, ନିର୍ବାଚନକୁ ଦେଖି ସରକାର ଲୋକ ଦେଖାଣିଆ ଭାବେ ଚାଲ କରିନାହାନ୍ତି ତ? ଆସି ମୋତେ 80 ବର୍ଷ ହେଇଗଲା, ଆଉ କେଇଟା ବର୍ଷ ବଞ୍ଚିବି? ସରକାର ଏପାରିପେଣ୍ଟି ଚିନ୍ତା କରନ୍ତୁ, ଆମକୁ ତ କେହି ଡାକୁନାହାନ୍ତି, କେହି ଆମ କଥା ବୁଝୁନାହାନ୍ତି। ସରକାର ବି ଆମ ପ୍ରତି ନିର୍ଦ୍ଦୟ ଏକବାରେ 66 ଲକ୍ଷ ଦେଇ ମନସ୍ତାପରେ ବସିଛି, ନା ଖାଇ ହେଉଛି, ନା ଶୋଇ ହେଉଛି, ନା ବସି ହେଉଛି। ଓଡ଼ିଶା ସରକାରଙ୍କର ୟା ଉପରେ ତତ୍ପରତା ଥିବାରେ ସନ୍ଦେହ ଅଛି, ଏବଂ ସବୁ ଜମାକାରୀଙ୍କୁ ଚିହ୍ନଟ କରିବା, ନ୍ୟାୟ ଦେବା। କାରଣ ଆମେ ପ୍ରଥମରୁ କହିଛୁ, ଯଦି ରାଜସ୍ୱ ମେକାନିଜମ୍ ଜରିଆରେ, ତହସିଲ ଜରିଆରେ ଚିହ୍ନଟ ପ୍ରକ୍ରିୟା କରାଯାଏ, ତାହେଲେ ଗୋଟେ ମାସ ଭିତରେ 50 ଲକ୍ଷ ଯାକ ପରିବାର ଚିହ୍ନଟ ହୋଇଯିବେ। ରାଜ୍ୟରେ ପ୍ରାୟ 50 ଲକ୍ଷରୁ ଅଧିକ ପରିବାରକୁ ଠକିଛନ୍ତି 300ରୁ ଅଧିକ ଚିଟ୍ଫଣ୍ଡ କମ୍ପାନୀ। ବହୁ ତନାଘନା ପରେ ଚିଟ୍ଫଣ୍ଡ ଠକେଇ ମାମଲାର ତଦନ୍ତ ପାଇଁ 2014 ମସିହାରେ ରାଜ୍ୟ ସରକାର ଗଠନ କରିଥିଲେ ବିଚାର ବିଭାଗୀୟ ତଦନ୍ତ କମିଶନ। ହେଲେ କେବଳ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି କର୍ପସ ଫଣ୍ଡରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିବାକୁ କମିଶନକୁ ଲାଗିଗଲା 4 ବର୍ଷ, ଆଉ ତାହା ବି ସମ୍ପୂର୍ଣ୍ଣ ହୋଇପାରିନି।